ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ମୁଁ ଛୁଇଁ ଏବଂ ଆଳୁର ସୋରିଷ ବାଟଣ ଦେଇ ଭଜାର ରେସିପି ନେଇ ଆସିଛି। ଦେଖନ୍ତୁ ମୁଁ କେମିତି ପ୍ରୋସିଜିଓରରେ ସୋରିଷ ବାଟଣ ଦେଇ ଛୁଇଁ ଆଳୁ ଭଜା କରୁଛି। ପ୍ରଥମେ ମୁଁ ଚୁଲାରେ ପ୍ୟାନ୍ଟି ବସାଇ ନେଲି। ଏହାପରେ କିଛି ତେଲ ପକାଇଲି। ଏହାପରେ ଦେଖନ୍ତୁ ମୁଁ କିଛି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଇଲି। ଫୁଟଣଟି ଭାଜି ହୋଇଗଲା ପରେ ମୁଁ ଆ ଦେହରେ କିଛି ପିଆଜ ପକାଇ ନେଲି। ପିଆଜଟି ଟିକେ ସମୟ ଭାଜି ହୋଇଗଲା ପରେ ଆମେ ୟା ଦେହରେ ସୋରିଷ ବଟାଟି ଦେଇଦେବା। ସୋରିଷ ବଟାରେ ନର୍ମାଲି ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ 5-7 କୋଳ ଏବଂ କିଛି ଅଦା ନେଇଥିଲି। ଏହାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଉଛି। ସୋରିଷ ବାଟଣ ଟିକେ ବେଶୀ ସମୟ ଭାଜିବା କଥା ନୁହଁ ତ। ଏହାପରେ ମୁଁ ଅଳ୍ପ ସମୟ ଭାଜିଲା ପରେ କିଛି ଗରମ ପାଣି ଦେଇ ଦେଇଥିଲି। ଏହାପରେ ଦେଖନ୍ତୁ ମୁଁ ଛୁଇଁ ଏବଂ ଆଳୁଟିକି ଗୋଟିଏ ପ୍ରକାର ସାଇଜ୍ରେ କାଟି ନେଇଥିଲି। ଏହାକୁ ବର୍ତ୍ତମାନ ମୁଁ ସେଇ ସୋରିଷ ବାଟଣରେ ପକାଇ ନେଇଛି। ଏହାପରେ ବର୍ତ୍ତମାନ ଆକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ ମଝିରେ ମୁଁ ଆଉ ଥରେ ଢାଙ୍କୁଣୀଟି କାଢ଼ି ନେଇ ଦେଖିଲି କି ମସଲାଟି ହେଲାଣି କି ନାହିଁ ବା ଛୁଇଁ ଆଳୁ ସିଝିଲାଣି କି ନାହିଁ। ବର୍ତ୍ତମାନ ତ ଆମର ସମ୍ପୂର୍ଣ୍ଣ ହୋଇନାହିଁ। ଏହାପରେ ପୁଣି ଆଉ ଥରେ ଘୋଡ଼େଇ ନେବା। 10 ମିନିଟ୍ ପରେ ମୁଁ ଘୋଡ଼ଣୀଟି କାଢ଼ିଲା ପରେ ଦେଖନ୍ତୁ ଛୁଇଁ ଆଳୁଟି ଭଲ ଭାବରେ ସିଝି ଯାଇଛି ଏବଂ ଆମର ଛୁଇଁ ଆଳୁ ଭଜାଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ଗୋଟିଏ ଜାଗାରେ ଛୁଇଁ ଆଳୁ ଭଜାଟିକି କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଛୁଇଁ ଆଳୁ ଭଜାଟି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you.